ଏବେ କଣ କରିବ ମୁଣ୍ଡ କିଛି କାମ କରୁନି କାହିଁକି ନା ଝିଅର ଭାଇ ବଡ଼ ଘର ପାଇଁ ଆସି ପହଞ୍ଚି ସାରିଲାଣି। ବରଯାତ୍ରୀ ଯିବା ପାଇଁ ସମସ୍ତେ ରେଡି ହେଇ ସାରିଲେଣି। କେମିତି ଏକ ସିଚୁଏସନରେ ମୁଁ କେମିତି ସମସ୍ତଙ୍କୁ ସାମ୍ନା କରିବି? କଣ ହବ? କଣ ହବ? ମାଜିଷ୍ଟ୍ରେଟ ସତ୍ୟକାମ ବ୍ରହ୍ମର ନିଷ୍ପତ୍ତି ପାଣିର ଗାର ହେଇଯିବ। ଜୀବନ ସାରା ବିଚାରପତି ଆସନରେ ବସି ନ୍ୟାୟ ଶୁଣି ଆସିଥିବା ଏ ମାଜିଷ୍ଟ୍ରେଟ ସତ୍ୟକାମ ବ୍ରହ୍ମ ଗୋଟେ ଝିଅ ପ୍ରତି ଅନ୍ୟାୟ କରିଛି ବୋଲି ଏ ସାରା ଦୁନିଆ କହିବ। ଏସବୁ କୁଆଡେ ଯାଇଗଲା? କୁଆଡେ ଆଉ ଯିବ? ଆଜିକାଲି ତାର ଗୋଟାଏ ଠିକଣା ଗାଙ୍ଗୁବାଇର କୋଠି। मत मैं व्यस्त लगुच बापा आपण किछ करंतु आपण किछ करंतु बापा। अरे मु बुझी पारुनी मते एमते लोक हस्ता करी देव की शांति पाऊ बापा। आमे जरी देव बाहाघर परे तो बाहाघर सारी देई मु टिके शांति रे निश्वास मारिबी। अरे मु जानि नथिली पिला माने बड़ होई गला परे शांति रो विहंग भरी डेना झाड़ी उड़ी जानती बोली। किंतु बापा आपण किछ करंतु ता नहले हम सोशल इमेज फेरिबने फेरिबो आई निश्चय फेरिबो। যদি দেব ন ফেরে মো ঘর বড় বাহারিবা পরিবর্তে সবর শোভা যাত্রা বাহারিব। বন্ধু কাঠগড়া নহে আদি এ বন্ধুকে বিচার করিব। দেব যদি ভরর ভরর মো সহিত আসি পালিকি চড়ি ন যায় দেব মো ভিতরু কেহি জনে মরিবাটা ফাইনাল। ন ফেরিবা পর্যন্ত बाघर समस्त दायित्व होची तुम दी जनकर। केही जमी जानिबा को नपांती देव घरे नाही बोली आसुथि। बाबू तुमको लागुची भाई अबे कोडी थिबो? गांगुबाई रंग कोठी रे। कौन हला? गांगुबाई रंग कोठी? मो गांगुबाई काहाको रखा दिन ए सहर पुरुष जातिटा पागल मोरी पाई। জীবনটা তার শান্তি তৃপ্তি মুক্তির বাট পাইছি। ভাই তু আজ তো বাহাঘর ବାହାଘର ବାହାଘର ହେଉଛି ଗୋଟେ ପୁରୁଷ ନାରୀର ଅବାଧ ମିଳାମିଶାର ସାମାଜିକ ପ୍ରମାଣପତ୍ର। କିନ୍ତୁ ଗୋଟେ ଝିଅ ତତେ ବେଦି ଉପରେ ଅପେକ୍ଷା କରିଥିବ। ବେଦି ବ୍ରାହ୍ମଣ ହବନିଆ ଏଠି ଯୋଡ଼ିଏ ସମ୍ପର୍କ ନୁଆ ହେଲେ ସେ ସମ୍ପର୍କ ଯେ ଚିରସ୍ଥାୟୀ ରହିବ ଆରେ ଗ୍ୟାରେଣ୍ଟି କିଏ ଦେଇପାରିବ? ତୁ କହିଲି ଗାଙ୍ଗୁବାଇ ଯଦି ବ୍ରାହ୍ମଣର ମନ୍ତ୍ରପାଠ ଦୁଇ ହୃଦୟକୁ ଏ କରିପାରିଥାନ୍ତା ତାହେଲେ ଭାରତବର୍ଷରେ ପ୍ରତ୍ୟେକ ଦିନ 10,000 ଡିଭୋର୍ସ କେସ୍ ହୋଇନଥାନ୍ତା। ସତୀପଥା ଯୁଗରେ ସ୍ୱାମୀ ମରିଗଲା ପରେ ସ୍ତ୍ରୀ ନିଆଁକୁ ଡେଇଁ ପଡୁଥିଲା। ମହାଭାରତରେ ଅନ୍ଧ ଧୃତରାଷ୍ଟ୍ର ପାଇଁ ଗାନ୍ଧାରୀ ସାରା ଜୀବନ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇଥିଲେ। ଆଉ ରାମାୟଣରେ ସତୀ ସୀତା ଅଗ୍ନି ପରୀକ୍ଷା ଦଳ ଯେ ପାତାଳଗାମୀ ହେଇଯାଇଥିଲେ। ହେଲେ ଏ କଳିଯୁଗରେ ଝିଅମାନଙ୍କ ଭଲ ପାଇବା ହେଉଛି କେବଳ ମିଛ ପ୍ରହସନ। ତୁ କହୁଛୁ କେବଳ ସେଇଥିପାଇଁ ମୁଁ ସାରା ଜୀବନ ଏକା ଏକା ରହିବା ପାଇଁ ନିଷ୍ପତ୍ତି ନେଇ ସାରିଛି। ଯଦି ତୋର ଏକା ରହିବାକୁ ଏତେ ସବୁ ତାହେଲେ ଏତେ ବଡ଼ କଥା ଯାଉଥିଲା କାହିଁକି? ଗାଙ୍ଗୁବାଇ ଗାଙ୍ଗୁବାଇ ଟଙ୍କା ନେଇ ଦେହ ବିକ୍ରି କରି ସତ ହେଲେ କଥା ଦେଇ କାହାକୁ ଠକି ଦିଏନି। ଥରେ ଚିନ୍ତା କରୁ ଏମିତି ନିଷ୍ପତ୍ତି ନେଇ ତୁ କେତେ ଜଣଙ୍କ ଆଖିରେ ଲୁହ ଦେଇଛୁ। ତୋ ବାପା ହାଇକୋର୍ଟର ଜଜ୍, ତୋ ଭାବି ସ୍ତ୍ରୀ ଗୋଟେ ସମ୍ଭ୍ରାନ୍ତ ପରିବାର ଝିଅ। ଏବେ ସେମାନେ କୋଉ ଅବସ୍ଥାରେ ଥିବେ ସେ କଥା କେବେ ଚିନ୍ତା କରିଛୁ? ଭଲ ଲୋକମାନେ ସବୁ କଥା ଚିନ୍ତା କରନ୍ତି। ମଦ୍ୟପ ଅବିଶ୍ୱାସକ୍ତ ପୁରୁଷ ମାନେ ନୁହେଁ। ବାହାରେ ଗାଡି ଠିଆ ହେଇଛି କଥାଟା ପରଘଟ ଆଗରୁ ଚୁପଚାପ ଯାଇ ଗାଡିରେ ବସ। ନାଇଁ ଗାଙ୍ଗୁବାଇର କୋଠି ଚାରି କହିବି ଯିବିନି।
ପିନ୍ଧିଲୁ ଆରେ ମଦ ପିଇ ରାସ୍ତାରେ ପଡୁଥିଲୁ ମୋ ପୁଅ ଭୁଲ କରିଛି ଭାବି ମୁଁ ତତେ ଘରକୁ ନେଇ ଯାଉଥିଲି ରାତି 12টাରେ ଗାଙ୍ଗୁବାଇ କୋଠିରୁ ଫେରୁଥିଲୁ ଦେହ ଫେରିନି କହି ଡାଇନିଂ ଟେବୁଲ ପାଖରେ ମୁଁ ତତେ ଅପେକ୍ଷା କରୁଥିଲି ତା ମାନେ ନୁହେଁ ଯେ ତୋର ଏତେ ବଡ ଭୁଲକୁ ମୁଁ ଟଲେଟ୍ କରିବା ସେଥିପାଇଁ ହେଲେ ବାପା ମୁଁ ଏ ବାହାଘରେ ଖୁସି ନୁହଁ ଆରେ ସବୁଠାରୁ ତ ବେଶୀ ଦୁଃଖୀ ହଉଛି ମୁଁ ସେତିକି ଦୁଃଖ ସହିଲେନି ଏ ପୃଥିବୀରେ କୌଣସି ବାପ ତାଙ୍କ ପୁଅଙ୍କ ପାଇଁ ସେତିକି ଦୁଃଖ କେବେ ସହି ନଥିବେ ସେଥିପାଇଁ ମୁଁ ଦୁଃଖିତ ବାପା ହେଲେ ମୁଁ ଆଉ କେବେ ବି କାହାକୁ ବାହା ହେଇପାରିବିନି କହିଲୁ ବାହା ହେଇପାରିବୁନି ତାମାନେ ପ୍ରସ୍ତାବରେ ତୁ ରାଜି ନୁହେଁ ତୁ ଯଦି ଏ ପ୍ରସ୍ତାବରେ ରାଜି ନୁହେଁ ତାହେଲେ ଏଇଠି ମୁଁ ନିଜକୁ ନିଜେ ଗୁଳି କରିଦେବି ଆପଣ ସେମିତି କୁହନ୍ତୁନି ମା ଚାଲିଗଲେ ଘର ଅନ୍ଧାର ବାପା ଚାଲିଗଲେ ଦୁନିଆ ଅନ୍ଧାର ପିଲାଟି ଦିନରେ ମୁଁ ମୋ ମାଆକୁ ହରେଇ ସାରିଛି ହେଲେ ଆପଣଙ୍କୁ ହରେଇ ମୁଁ ନିଶ୍ଚୟ ହବା ପାଇଁ ଚାହେଁ ତାହେଲେ ତୁ କହ ମୁଁ ଏବେ କଣ କରିବି ଗୋଟେ ବାପର ଅସହାୟତାକୁ ଦେଖି ମତେ ଖୁବ ଜୋରେ ହସ ଲାଗୁଛି ଯେ ଅନ୍ୟଠାରୁ ହସ ଚୋରି ହସିବାକୁ ଚେଷ୍ଟା କରିଛି ଯେ ଅନ୍ୟର ଖୁସି ଛଡାଇ ଖୁସି ହେବାକୁ ଚେଷ୍ଟା କରିଛି ଆଜି ସମୟ ତାକୁ ଅନ୍ତର୍ଦାହର ପୁରସ୍କାର ଦେଇଛି ଏଇନା ମୁଁ କାନ୍ଦୁଥିଲି ତମେ ହସୁଥିଲ ଆଉ ଆଜି ଆଜି ପରି ଦିନରେ ମୋ ହାତ ବତେଇ ଭିକ ମାଗୁଛି ଓ ପୁଅକୁ ମତେ ତୁ ଫେରେଇ ଦେ କେତେ ଟଙ୍କା ଦବ ରବି ଲେଟ୍ ନାଇଟ୍ ଯାଇ ତମ ପୁଅ ତମ ଘରକୁ ନ ଫେରିଲେ ତାକୁ ବୁଝେଇ ପଠେଇ ଦେବା ପାଇଁ ତମେ ମତେ ଅନଲାଇନରେ 20,000 ଟଙ୍କା ଦଉଥିଲ ଆଉ ଆଜି ଜୀବନ ସୌଦ ପରି ଦିନରେ ଏ ସୁଯୋଗ ନା ହାତ ଛଡା କରିବ କେମିତି କୁହ କେତେ ଟଙ୍କା ଦବ କେତେ ଟଙ୍କା ତମେ ଚାହିଁବ 10 ଲକ୍ଷ ମୁଁ ରାଜି ଠିକ ଅଛି ଗାଡି ପାଖକୁ ଯାଅ 10 ମିନିଟରେ ସେ ଯାଇ ପହଞ୍ଚିବ କିନ୍ତୁ ପଲବି ଏଇଟା ହଉଛି ମୋ ସମ୍ମାନର କଥା ମୋ ପୁଅର ଭବିଷ୍ୟତର କଥା ଆଶା କରୁଛି ମୁଁ ଯେମିତି କେବେ ନିରାଶ ନ ହୁଏ ଆସୁଛି ତମେ ଏଇ କଣ କଲ 10 ଲକ୍ଷ ଟଙ୍କା ଲୋଭରେ ତମେ ବୋଧେ ସଂସାର ସ୍କୁଲରେ ବାନ୍ଧିଦେଲ ଆରେ ସେମିତି କରିନଥିଲେ ତ ବାପା ନିଜକୁ ସୁଟ୍ କରିଦେଇଥାନ୍ତା ବେକରେ ବସି ବାହାରେ ଜୀବନ ସୁନ୍ଦର ହେଇଯିବ ଆଉ ବାପା ମୁହଁରେ ମୁଖାଗ୍ନି ଦେଲେ ଆଖି ଲୁହ ଉଠ ପିଇବ ହେଲେ ମୁଁ କାକୁ ଭାଇକି ଛାଡି କୁଆଡେ ବି ଯିବିନି ତାହେଲେ ମୁଁ କହୁଛି ତୁ ଏଠୁ ଚାଲି ଯା ଦଶ ଲକ୍ଷ ଟଙ୍କା ଲୋଭରେ ଆମେ ତ ତାକୁ ପଠେଇ ଦଉଛୁ ନାଇଁ ଦେଇଛୁ ରାତି ଅନ୍ଧାରେ ଅନେକ ପୁରୁଷଙ୍କ ସହ ବଳ ଖୋଜିଥିଲେ ବି ତୁ ଏ କାମ ତ ନିଜର ଲାଗୁ ତାହେଲେ ତୁ ମହମ୍ମଦର ମତେ ଲୁଚେଇ ନ ଦେଇ ଆଉ ଗୋଟେ ଝିଅ ସହିତ ମତେ ବାହା ହବା ପାଇଁ ପଠେଇ ଦଉଛୁ କେମିତି କାହିଁକି ନା ସେ ପର ଝିଅଟା ତ ଘରଣୀ ହବ ତା ସହ ସଂସାର ନୂଆ କାହାଣୀ ଲେଖିବ ଆଉ ତୁ ମୁଁ ମାଟି ପରି ଭୋଗରେ ଆଣ କରିଥିବା ପୁରୁଷମାନଙ୍କ ପାଇଁ ମୁଁ କହିଲି ଆଷାଢ଼ର ବରଷା ରାତିରେ ଫୁଟି ସକାଳେ ଧାଉଳି ଯାଉଥିବା ଗଙ୍ଗ ଶିଉଳିର ଫୁଲ ଆରେ ମୁଁ କଣ କେବେ କାହାର ହେଇପାରିବି ବରଂ ମୋ ଧନ୍ଦାର ଫୁରସତ ମିଳିଲେ ମୁଁ ତୋ କଥା ମନେ ପକେଇ କହୁଥିବି ହେ ହିରୋ ଲାଗୁଛ କାହିଁକି ଏତେ ନିଜର
कहीं इतनी जरा लागू छु कहीं इतनी जरा लागू छु कहीं इतनी जरा लागू छु कहीं इतनी जरा भाउजू से डोकरा को छाड़ी दो भाउजू डोकरा नसे नसो है नाचे আজি ମୋର ରିସେପସନ୍ ପାର୍ଟି ବୁଝି ମତ ନାଚ ଗୀତରେ ବ୍ରହ୍ମ ପିଲିଟା ଉଠୁଥିଲା ପଡ଼ୁଥିଲା ବେଳେ ମୁଁ ଏକୁଟିଆ ଗୋଟେ ଘର ଭିତରେ ବସି ରହିଛି ବାଟି ପଦକାରେ ଯାହା ହାତ ଧରିଛି କେତେ ଦିନ ତା ହାତ ଧରି ବାଟ ଚାଲିବି ସେ କଥା ମୁଁ ନିଜେ ବି ଜାଣିବି କାହିଁକି ନା ମୁଁ ହଉଛି ଗୋଟେ ଅସ୍ତକାମୀ ସୂର୍ଯ୍ୟ ମୋ ପରିବାର ଦିନ ଗୁଡ଼ାକ ଯେତେ ପାଖେଇ ଆସୁଛି ଓ ବଞ୍ଚିବାର ଲୋଭଟା ଆହୁରି ସେତେ ବଢ଼ି ଚାଲିଛି ନାଇଁ ସେ କିଛି ନୁହେଁ अचंदे ଅସମ୍ମାନ ସେ କଥା ଛାଡ଼ ଆଚ୍ଛା नहीं मरी जाओ ତୁ ବ୍ଲଡ୍ ସାମ୍ପଲ୍ ଦିଲ୍ଲୀ ପଠେଇଥିଲୁ ତା ରିପୋର୍ଟ କ'ଣ ଆସିଲା ସେ ସେମ୍ ରିପୋର୍ଟରେ ଯାହା ସାରା ଓଡ଼ିଶାରେ ଆସିଥିଲା ତୋତେ ବ୍ଲଡ୍ କ୍ୟାନ୍ସରର ଲାଷ୍ଟ ଷ୍ଟେଜ୍ ପ୍ରତି 3 ମାସରେ ଥରେ କେମୋ ହିଁ ଏକମାତ୍ର ବିକଳ୍ପ बाबूले छाड़ी दो बाबूले छाड़ी दो এই ସାଙ୍ଗ ଭଗବାନ ଏତେ ନିର୍ଦ୍ଦୟ କାହିଁକି ଦିଲେ କାହିଁକି ଏତେ ନିର୍ଦ୍ଦୟ ସେ रानी बो ହାତୀ ମରି ରିସେପସନ୍ ପାର୍ଟି ଭୋଜି ଭାତ ନାଚ ଗୀତରେ ବ୍ରହ୍ମା ଫ୍ୟାମିଲିଟା ଉଠୁଥିଲା ପଡ଼ୁଥିଲା ବେଳେ ମୁଁ ଏକୁଟିଆ ଲୁଚି ଲୁଚି ବସି ଗୋଟେ ରୁମ୍ ଭିତରେ କାନ୍ଦୁଛି ବହୁତ ସେ କାନ୍ଦ କେତେ କାନ୍ଦିଲେ ବି ତୋରକୁ ଆଉ କ'ଣ କିଏ ଭାଗ କରିପାରିବ ସେଇଥିପାଇଁ କହୁଛି ସେ ଝିଅର ଜୀବନକୁ ନଷ୍ଟ କରନି ଆରେ ଏସବୁ କେବଳ ବାଧ୍ୟବାଧକରେ ସାଙ୍ଗ ଅନିଶା ସହିତ ମୁଁ ବାଧ୍ୟବାଧକତାରେ ରୂପାର ହାତ ଧରିଛି ହେଲେ ମୁଁ ଚାହୁଁନି ମୋ ମରିବା ଆଗରୁ ମୋ ରୂପା କେବେ ହେଲେ ଏମିତି କଷ୍ଟ ପାଉ କେବେ ତା ଆଖିରେ ଲୁହ ଦେଖିଲେ ମୁଁ କେବେ ବି ସହିପାରିବିନି ବାରମ୍ବାର କହୁଛି ସେ କଥାଟାକୁ ଡିସକ୍ଲୋଜ୍ କରିଦେ ଆରେ କେମିତି କାହା ଆଗରେ ମୁଁ ଏକଥା କହିବି କେମିତି କହିବି ମୁଁ ମୋ ବାପା ହଉଛନ୍ତି ହାର୍ଟ ପେସେଣ୍ଟ ସେ ଯେତେବେଳେ ଜାଣିବେ ତାଙ୍କ ବଡ଼ ପୁଅ ମରିବାର ଦିନ ଗଡ଼ୁଛି ହେଲେ ସେ କ'ଣ ବଞ୍ଚି ପାରିବେ ମୋ ସାନ ଭାଇ ସାଇ ସେ ଯେତେବେଳେ ଜାଣିବ ମୋତେ ବ୍ଲଡ୍ କ୍ୟାନ୍ସର ଲାଷ୍ଟ ଷ୍ଟେଜ୍ ସେ କ'ଣ ଖୁସିରେ ହସି ପାରିବ ଆଉ ବାକି ରହିଲା ମୋ ରୂପା ମୁଁ ଚାହୁଁନି ମୋ ରୂପା ମୋ ସହିତ ଅଳ୍ପ ଦିନ ସଂସାର କରି ଧଳା ଶାଢ଼ୀ ସହିତ ଦୋସ୍ତି କରି ନଉ ଏଇ ସାଙ୍ଗ ତତେ ମୋର କେବଳ ଏତିକି ଅନୁରୋଧରେ ସାଙ୍ଗ ମୁଁ ନ ମରିବା ପର୍ଯ୍ୟନ୍ତ ଏକଥା ତୁ କେବେ ବି କାହାରି ଆଗରେ କହିବୁନି ଏକଥା ଯେମିତି କେହି ବି ନ ଜାଣନ୍ତି ଏମିତି କେହି ମୋ ରୂପା ବି ନୁହଁ ଠିକ୍ ଅଛି ମୁଁ ତୋତେ ରଖିବା ପାଇଁ ଚେଷ୍ଟା କରିବି अरे देर तमे एठी फुलतरा धरी गेस्ट माने हमको अपेक्षा करछन ଆମକୁ ନା ତମକୁ ଅପେକ୍ଷା କରୁଛି दे ତମେ କ'ଣ ଭାବୁଛ ମୁଁ କିଛି ଜାଣିନି ମ୍ୟାରେଜ ପୂର୍ବରୁ କେତେ ଜଣ ପୁରୁଷ ବନ୍ଧୁମାନଙ୍କ ସହିତ ତମ ରିଲେସନ ଥିଲା ସେ କଥା ମୁଁ ବେଶ ଭଲ ଭାବରେ ଜାଣିସାରିଛି दे तम सानो सामने तमे एठी कोन कहउछ ମୋର ଏକଦମ ଠିକ ଅଛି ତମ ପୁରୁଷ ବନ୍ଧୁମାନେ ମୋତେ ଫୋନ କରି ସବୁ କଥା ହେଇସାରିଛନ୍ତି ଏମିତି ହ୍ୱାଟ୍ସଆପରେ ମୋ ପାଖକୁ ଇଭିଡେନ୍ସ ସେଣ୍ଡ କରିସାରିଛନ୍ତି ତେଣୁ ତମ ସହିତ ମୋର କିଛି ସମ୍ପର୍କ ଆରମ୍ଭ ହେବା ପୂର୍ବରୁ ଏଇଠି ସବୁ କିଛି ଶେଷ ହେଇଯିବ तमे समेती कहनी मु ईश्वर को कहि दे कहउची कार से तमर किछि भी संपर्क नाही बिना दोषरे तमे मते तमे शास्ति दियोनी ଈଶ୍ୱର ମୋତେ ଶାସ୍ତି ଦେଇଛନ୍ତି ତମ
ଭୁଲ କରିଛନ୍ତି ତେଣୁ ତମର ମୋର କିଛି ସମ୍ପର୍କ ଆରମ୍ଭ ହେବା ପୂର୍ବରୁ ସବୁ ସମ୍ପର୍କ ଏଇଠି ଶେଷ ହେଇଯିବ। ନା ଅଭିରାଜ ତମ ସାଙ୍ଗଙ୍କର କଣ ହେଇଛି କଣ ଏତେ ବାରମ୍ବାର ଗପି ଯାଉଛନ୍ତି ଭାଉଜ ଏଇଟା ତମ ସ୍ୱାମୀ ସ୍ତ୍ରୀଙ୍କ କଥା ଦାମ୍ପତ୍ୟ ଜୀବନ କଥା ମୁଁ ଆଉ କଣ କରିପାରିବି ମୁଁ ଠାକୁରଙ୍କୁ ଏତିକି ଡାକିବି ତମ ଦାମ୍ପତ୍ୟ ଜୀବନ ସୁଖମୟ ହଉ। ନାଇରେ ସାଙ୍ଗ ଗୋଟେ କଳଙ୍କିନୀ ସହିତ କେବେ ହେଲେ ଦାମ୍ପତ୍ୟ ଜୀବନ ସୁଖମୟ ହେଇପାରିବନି। ଆଜି ଏଇଟାର ହାତ ଧରି ମୁଁ ଫଟୋ ସୁଟ୍ କରିଥାନ୍ତି କିନ୍ତୁ ଏଇଟାର ପ୍ରକୃତ ପରିଚୟ ଜାଣି ସାରିଲା ପରେ ମୋ ଇଚ୍ଛା ହଉଛି ଏଇଟାକୁ ମାଡ଼ ମରେ ମୋ ପ୍ରତିଶୋଧକୁ ମୁଁ ଚରିତାର୍ଥ କରିବା ପାଇଁ। ମୁଁ ତମ ଗୋଡ଼ ଧରୁଛି ଦେବ ତମେ ମତେ ଛାଡ଼ି ଦିଅ ତମେ ମତେ ଭଲ ପାଅ କି ନ ପାଅ ହେଲେ ଏମିତି ମାଡ଼ ମାରି ମତେ କଷ୍ଟ ଦିଅନି ଓ ଏଇ କଷ୍ଟ ପାଉଛି ତାହେଲେ କଣ ପାଇଁ ନିର୍ଭର ତମ ହାତରେ ମୁଦି ପିନ୍ଧେଇ ଦେଇଥିଲ କଣ ପାଇଁ ନିର୍ଭର ତମ କାର୍ଡରେ 1.5 ବର୍ଷ ରୂପା ରଖି ବାନ୍ଧିଥିଲ କୁହ ମୋ ପ୍ରଶ୍ନର ଉତ୍ତର ଦିଅ ତେଣୁ ଜାଣିନଥିଲି ଆରେଞ୍ଜ ମ୍ୟାରେଜ କରି ଏମିତି ଧୋକା ଖାଇବାକୁ ହୁଏ। ଅନ୍ୟ କାହାର ପ୍ରେମିକାକୁ ନିଜ ସ୍ତ୍ରୀ ଭାବରେ ଗ୍ରହଣ କରିବାକୁ ପଡେ। ମୁଁ ତମକୁ ଧୋକା ଦେଇନି ଦେବ ବରଂ ତମେ ମତେ ଧୋକା ଦେଇଛ ଆଜି ଭଳି ଦିନରେ ତମେ ମତେ ମିଛ ସନ୍ଦେହ କରି ମୋ ଆଖିରେ ଲୁହ ଦେଇଛ ବିବାହ ଆଗରୁ ମୁଁ ଯଦି କାହାକୁ ଭଲ ପାଇଥାନ୍ତି ତାହେଲେ ତାକୁ ହିଁ ଜୀବନ ସାଥୀରେ ବାଛିଥାନ୍ତି ଜୀବନରେ ପ୍ରେମ ହେଇନି ଯେତେବେଳେ ତମକୁ ଇହକାର ଦେବତା ବୋଲି ତମ ନାଁରେ ମୁଁ ସିନ୍ଦୁର ପିନ୍ଧି ସାରିଛି ମୋ ଅସରନ୍ତି ସ୍ୱପ୍ନକୁ ତମେ ଖବର ଭଳି ଭାଙ୍ଗି ଦିଅନି ଦେବ ଭାଙ୍ଗି ଦିଅନି ନାଇଁ ମୋ ଭଳି ଗୋଟେ କଳଙ୍କିନୀ ସହିତ ମୁଁ କେବେ ସଂସାର କରିପାରିବିନି। ଏବେ ଏଇଠି ବାହାରି ଯାଅ ଏଠୁ। ମୋ କଥା ଶୁଣେ ଲାଗୁଛୁ କାହିଁକି ଏତେ ନିଜର ଲାଗୁଛୁ କାହିଁକି ଏତେ ନିଜର ଲାଗୁଛୁ କାହିଁକି ଏତେ ନିଜର ଲାଗୁଛୁ କାହିଁକି ଏତେ ନିଜର ଆମେ ଦିନ ବସୁ ଠୋସ୍ ଦବ ଆଜି ପରି ଦିନ ମାରମାର୍ତ୍ତକ ସବୁ ସମସ୍ୟା ସମାଧାନ ହେଇଯିବ। ଅନ୍ଧ ହିସାବରେ ଆସିଛୁ ଭୋଜି ଖାଇକି ମୋ ବ୍ୟକ୍ତିଗତ କଥାରେ ମୁଣ୍ଡ ଉପରେ ଅଯଥା ଅପମାନିତ ହବା ପାଇଁ ଚେଷ୍ଟା କଲେ ଶୁଣ ତୁ ଏ ସହର ବଡ଼ ନାଗରା ଡକ୍ଟର ହେଇପାରୁ ହେଲେ ଏଇଟା ହଉଛି ମୋ ଘର କଥାରେ ମୁଣ୍ଡର ପୁରେଇ ଚୁପଚାପ ଏଠୁ ଚାଲିଯା ଏଠୁ ଚାଲିଯା। ଠିକ ଅଛି ଚାଲି ଯାଉଛି ମୁଁ ଜୀବନରେ କେବେ ତୋ ସହିତ ମୋର ଦେଖା ହବ କି ନାହିଁ ସେ କଥା ବି ମୁଁ ଜାଣିନି ହେଲେ ଯୋଉଠି ରହିଲେ ବି ମୋ ବେଷ୍ଟ ଫ୍ରେଣ୍ଡ ମୋ ବନ୍ଧୁ ପତ୍ନୀଙ୍କ ପାଇଁ ମୁଁ ଠାକୁରଙ୍କୁ ଡାକିବି ତାର ଦାମ୍ପତ୍ୟ ଜୀବନ ସୁଖମୟ ହବ ବୋଲି ମୁଁ ଆଶା କରିବି। ଆସୁଛି ରେ ସାଙ୍ଗ ପିଲାଟା ବେଳୁ ତୋ ବିନା ମୁଁ କେବେ ବଞ୍ଚିବା ଶିଖେନି ତୋ ସୁଖରେ ଦୁଃଖରେ ମୁଁ ତୋତେ କେବେ ଭୁଲି ଯାଇନି ଆଶା କରୁଛି ତୁ ବି ମତେ ଭୁଲି ଯିବୁନି। ଆସୁଛି ରେ ସାଙ୍ଗ ଆସୁଛି ଲାଗୁଛୁ କାହିଁକି ଏତେ ନିଜର ଲାଗୁଛୁ କାହିଁକି ଏତେ ନିଜର ଲାଗୁଛୁ କାହିଁକି ଏତେ ନିଜର ଲାଗୁଛୁ କାହିଁକି ଏତେ ନିଜର ଅଭିରାଜ ମୋ କଥା ଟିକେ ଶୁଣି ଯାଅ ଅଭିରାଜ ମୋ କଥା ଟିକେ ଶୁଣ ଅଭିରାଜ
স্বামী সহিত সংসার করে তুমি যদি খুশি নুহ তাহলে এই মুহূর্তে তোমার বাপ ঘরକୁ চালি যাও। ବାପ ଘର ସୁଖକୁ ସାତପର କରି ମୁଁ ତମ ହାତ ଧରି ସାରିଛି ଦେ ବେଦି ଉପରେ ଅଗ୍ନିକି ସାକ୍ଷୀ ରଖି ମୁଁ ତମ ନାଁରେ ସିନ୍ଦୁର ପିନ୍ଧି ସାରିଛି। ସାତ ଜନ୍ମ ପାଇଁ ତମର ହେଇ ସାରିଥିବା ରୂପଟା ତମକୁ ଛାଡ଼ି ଚାଲିଯିବ କୁଆଡ଼େ। ତମେ ମତେ ମାର ମାର କି ଘୃଣା କର ତଥାପି ମୁଁ ତମର ହେଇ ରହିବି ଦେ ତମର ହେଇ ରହିବି। ହେଲେ ତୋ ଭଳି ଗୋଟେ କଳଙ୍କରୀ ସହିତ ମୁଁ କେବେ ସଂସାର କରିପାରିବିନି। ଏବେ ଏଇ ମୁହୂର୍ତ୍ତରେ ମୁଁ ତାଙ୍କ ଭାଇ ପାଖକୁ ଚାଲିଯିବି। ଆଜି ଭଳି ପବିତ୍ର ରାତିରେ ମୁଁ ତମକୁ କୁଆଡ଼କୁ ଯିବାକୁ ଦେବିନି ଦେ କୁଆଡ଼କୁ ଯିବାକୁ ଦେବିନି। କଣ ହେଲା? କୁଆଡେ ଯିବାକୁ ଦେବୁ? ନାଇଁ କୁଆଡେ ଯିବାକୁ? ନାଇଁ ଦେ ନାଇଁ ଆଜି ଭଳି ଦିନରେ ଏଇ ସବୁ ଦେଖିବା ବାକି ରହିଯାଇଥିଲା। ଆରେ ଗେଷ୍ଟ ମାନେ ଉପହାର ଧରି ବର କନ୍ୟାକୁ ଅପେକ୍ଷା କରୁଛନ୍ତି ଅଥଚ ତୁମ ବୋହୁକୁ ମାରର ଉପହାର ଦଉଛୁ। ତୋ ଭଳି ପିଲା ଯଦି ଏମିତି ଭୁଲ କାମ କରିବ ଏ ଦୁନିଆର ଧର୍ମ ରହିବ ତ? କୋଉଟା ନୂଆ କରି ଏ ଘରକୁ ଆସିଛି ତାକୁ ସ୍ନେହ ଆଦର କରିବା ପରିବର୍ତ୍ତେ ତୁ ଯଦି ତାକୁ ମାଡ଼ ମାରିବୁ ସେ ଘରେ ହସ ଖୁସିରେ ରହିପାରିବ? ମୁଁ ନିଜେ ଯେତେବେଳେ ଏ ଘର ହସିବାର ସୁଯୋଗ ପାଉନି ଏ ଘର ଆଉ କାହାରିକି ବି ହସିବାର ସୁଯୋଗ ଦେବିନି। ଏ ଘରର ବଡ଼ ବଡ଼ ସ୍ୱୀକୃତି ପାଇପାରେ ହେଲେ ଖୁବ୍ ଶୀଘ୍ର ଏଇଟାକୁ ମୁଁ ଡିଭୋର୍ସରେ ଉପହାର ଦେବି। ତା ପୂର୍ବରୁ ମୁଁ ତତେ ତେଜ୍ୟ ପୁତ୍ର କରିବି। ସମସ୍ତ ସମ୍ପତ୍ତି ଏ ରୂପା ନାରୀ ମୁଇ କରିଦେବି। ଆରେ ମୁଁ ଭାବିଥିଲି ବାହାଘର ପରେ ତୁ ବଦଳିଯିବୁ ହେଲେ ମୁଁ ଜାଣିନଥିଲି ଅଙ୍ଗାରକୁ 100 ବାର ଧୋଇଲେ ବି ତାର ଅଙ୍ଗରେ କେବେ ପରିବର୍ତ୍ତନ ହୁଏନି ବୋଲି। ଆଜି ଭଳି ଦିନ ତ କିଛି କହୁନି ମୋ ଚାରିବାରେ ବୋଉ ବାପର ରଖିବେ ମୋର ବିଶ୍ୱାସ ସେ ନିଶ୍ଚୟ ଦେବକୁ ଭୁଲ ବାଟରୁ ଭଲ ବାଟକୁ ନେଇଯିବ। ଆରେ ସେ କଥା ତ ସମୟ କହିବ ଚକରା। ଆରେ ଏଇଟା ଯଦି ପରିବର୍ତ୍ତନ ନ ହୁଏ ମୋ ନିଷ୍ପତ୍ତି ଅଟଳ ରହିବ। ଦେବଦାସ ବ୍ରହ୍ମ ଏ ଘରର ବଡ଼ ପୁଅ ବୋଲି ମତେ ଭୁଲି ଯିବାକୁ ହବ। ଆପଣ ସେମିତି କୁହନ୍ତୁନି। ଆଜିଠାରୁ ତାଙ୍କ ଦାୟିତ୍ୱ ମୋ ଉପରେ ଛାଡ଼ି ଦିଅନ୍ତୁ। ଯେତେ ମାଡ଼ ଗାଳି ଖାଇଲେ ବି ମୁଁ ଚାଲି ନ ଯାଇ ଏଇଠି ପଡ଼ି ରହିବି। ତାଙ୍କ ଘୃଣାକୁ ମୁଁ ଭଲ ପାଇବାରେ ବଦଳେଇ ଦେବି। ମତେ ମାଡ଼ ମାରି ସିଏ ଯଦି ଖୁସି ହେବେ ତାହେଲେ ଆଖିରୁ ଲୁହ ଝରେଇ ତାଙ୍କ ପାଇଁ ମୁଁ ଠାକୁରଙ୍କୁ ଡାକିବି। ଓ ନା ସାଥିରେ ଆଉ କାହା ନାଁକୁ ଯୋଡ଼ି ସେଠି ମତେ ସନ୍ଦେହ କରିବେ ତାହେଲେ ଅଗ୍ନି ପରୀକ୍ଷା ଦେବାକୁ ମୁଁ ଆଗେଇ ଆସିବି। ଭାଇ ହାତ ଧରି ବାହା ହେଇଛି ପରା ସ୍ୱାମୀ ତାଙ୍କର ଅଭିଯୋଗ ନେଇ ବାପ ଘରକୁ ଯିବେ କେମିତି? ବରଂ ଏସବୁ ନିଜ ଭାଗ୍ୟ ଭାବି ଲୁହା ଆଉ ଲହୁରେ ଏମିତି ଦିନ କାଟିଦେବି। ସୁଖ ନ ମିଳିଲା ନାହିଁ ଦୁଃଖ ସାଥିରେ ବନ୍ଧୁ ବାନ୍ଧି ସଂସାର ରଥକୁ ମୁଁ ଏମିତି ଆଗକୁ ଟାଣି ନେବି। ମା ଚେସ୍ ବୋର୍ଡର ଦି ପାଖରେ ତୁ ଏକା ଏକା ଖେଳିଲେ ତୁ ହାରିବୁ କି ଜିତିବୁ ସେ କଥା ମୁଁ ଜାଣିନି ହେଲେ ମୋ ମନ କହୁଛି ତୁ କେବେ ବି ହାର ମାନିବୁନି। କାହିଁକି ନା କେଇଟା ହବ ଏ ଘରକୁ ଆସିବା ତ ସ୍ନେହ ମମତା ଡୋରିରେ ଆମ ସମସ୍ତଙ୍କୁ ଏମିତି ଭାବରେ ବାନ୍ଧି ଦେଇଛି ଯେ ଆମେ ସମସ୍ତେ ଭାବି ନେଇଛୁ ତୁ ଏ ଘରର ବୋହୂ ନୁହଁ ତୁ ହଉଛୁ ଏ ଘରର ଝିଅ। ଆଉ ସେ ଝିଅ ହିସାବରେ ତୁ ନିଶ୍ଚୟ ଜିତିବୁ ରେ ମା ନିଶ୍ଚୟ ଜିତିବୁ ତୁ ନିଶ୍ଚୟ। ଲାଗୁଛୁ କାହିଁକି ଏତେ ନିଜର ଲାଗୁଛୁ କାହିଁକି ଏତେ ନିଜର ଲାଗୁଛୁ କାହିଁକି ଏତେ ନିଜର ଲାଗୁଛୁ କାହିଁକି ଏତେ ନିଜର।
ଜୀବନଟା ଗୋଟେ ମାରାଥନ ରେସ୍ ନୁହେଁ। ତଥାପି ମଣିଷ ଜିତିବାକୁ ଯାଇ ଦୌଡ଼ି ଦୌଡ଼ି ଶେଷରେ ହାରିଯାଏ। ଆଉ ସମୟ ଶେଷରେ ମଣିଷକୁ ଦି ଏଣ୍ଡର ଉପହାର ଦିଏ। ଆଜିକାଲି ତୋର କଣ ହେଇଛି ମୁଁ କିଛି ବୁଝିପାରୁନି। ଏ କଲୋନୀ ସାରା ଲୋକ ଯେତେବେଳେ ଭଲ ମଣିଷର ଉଦାହରଣ ଦିଅନ୍ତି ପ୍ରଥମେ ତୋ ନାଁ ଆସେ। ହେଲେ ଆଜି ତୁ ଏମିତି ବଦଳି ଗଲୁ କେମିତି? ମାମୁ, ବଦଳି ଯିବାଟା ହିଁ ଏକମାତ୍ର ସତ୍ୟ। ବାରମାସୀ ଚଢ଼େଇ ମହୁରୁ ପିଣ୍ଡିଓ ଯେତେବେଳେ ନିଜର ରଙ୍ଗ ପରିବର୍ତ୍ତନ କରିପାରୁଛନ୍ତି, ଠିକ୍ ସେମିତି ମୁଁ ବଦଳି ଗଲେ କ୍ଷତି କଣ? କ୍ଷତି କଣ? ତୁ ହଉଛି ଏ ଘର ବଡ ପୁଅ। ନିଜ କର୍ତ୍ତବ୍ୟକୁ ଭୁଲି ଭୁଲ ରାସ୍ତାରେ ପାଦ ଦେଲେ ଏଠି ସମସ୍ତଙ୍କୁ କଷ୍ଟ ହଉଛି। ତୋ ମା ନଥିଲେ ବି ତା ଭାଇ ହିସାବରେ ମୁଁ ତୋତେ ଅନୁରୋଧ କରୁଛି, ଭୁଲ ବାଟକୁ ଭଲ ବାଟକୁ ଚାଲିଆ। ଦେଖିବୁ ଏଠି ସମସ୍ତଙ୍କର ମଙ୍ଗଳ ହବ, ସମସ୍ତଙ୍କର। କାହାର ମଙ୍ଗଳ ହବ ବୋଲି ମୁଁ କେବେ ହେଲେ ଗୋଟେ କଳଙ୍କିନୀ ସହିତ ସଂସାର କରିପାରିବି। ଏବେ ଏଇ ମୁହୂର୍ତ୍ତରେ ମୋ ଗାଙ୍ଗ ଭାଇ ପାଖକୁ ଚାଲିଯିବେ। ନାଇଁ ଦେ। ଆଜି କିନ୍ତୁ ଆମ ପ୍ରତିଜ୍ଞାର ରାତି। ଭଳି କଳଙ୍କିନୀ ସହିତ କେବେ ହେଲେ ମୁଁ ରାତି କାଟି ପାରିବିନି। କାନ୍ଦି କାନ୍ଦି ଆଖି ଲୁହରେ ଟକିଆ ଉଦା କରି ଧରିବି। କେବେ ହେଲେ ତତେ ଚାପୁଡ଼ି ଧରିବନି। ଏ କଥାଟାକୁ ଭଲ ଭାବରେ ମନେ ରଖିଥିବୁ। ମାଇଣ୍ଡ ଇଟ୍। ହେ ଈଶ୍ୱର, ତମ ସୃଷ୍ଟିର ଏ କୋଉ ପ୍ରକାର ଅଦ୍ଭୁତ ବିଚାର। ବାପ ଘର ସୁଖକୁ ସ୍ୱାର୍ଥପର କରି ମୁଁ ଶାଶୁ ଘରକୁ ଆସିଥିଲି। ହେଲେ ମୁଁ ଜାଣିନଥିଲି ଶାଶୁଘର ସୁଖ ମୋ ଭାଗ୍ୟରେ ନାହିଁ। ଟିକିଲି ପିଠି ସୁଖର ଦିନ ଗୁଡାକ ହାତ ପାହାନ୍ତରେ ପାଇଥିବା ରୂପାଟା ଆଜି ସିନ୍ଦୁର ପିନ୍ଧି ହସି ପାରିଲେନି। ବରଂ ଲୁହକୁ ଆପଣାର ଭାବି କାନ୍ଦିବାର ଭାଗ୍ୟ ସାଥିରେ ଆଜୀବନ ଚୁକ୍ତି କରିଦେଲା। ଆଖି ଲୁହରେ ଶୋଷ ନ ମରିଲେ ବି ଆଜିଠାରୁ ମୁଁ ଲୁହ ପିଇ ପିଇ ବଞ୍ଚିବି। ଆଉ ଏସବୁ ନିଜ କପାଳ ଲେଖା ଭାବି ମିଛି ମିଛିକା ସ୍ତ୍ରୀର ଅଭିନୟ କରି ମୁଁ ମିଛରେ ମିଛରେ ହସିବି। ମୁଁ ମିଛରେ ମିଛରେ ହସିବି। ଭାଉଜ, କଣ ହେଇଛି? କଣ ହେଇଛି ଭାଉଜ? ତମ ଆଖିରେ ଲୁହ? ନାଇଁ, ସେ କିଛି ନୁହଁ, ଘର କଥା ମନେ ପଡିଗଲା ତ। ତମେ ମିଛ କହୁଛ ଭାଉଜ। ରିସେପସନ ପାର୍ଟି ଛାଡ଼ି ତମେ ଚାଲି ଆସିଲ। ତମକୁ ଛାଡ଼ି ଭାଇ ବାହାରକୁ ଚାଲିଗଲା। ତମେ କିଛି ନ କହିଲେ ବି ମୁଁ ଠିକ ବୁଝିପାରୁଛି। ଭାଇ ନିଶ୍ଚୟ ତମକୁ କିଛି କହିଛି। ସାଇ, ହଁ ଭାଉଜ, ଭାଇ ଆଗରୁ ଏମିତି ନଥିଲା। ହେଲେ ଏଇ କିଛି ଦିନ ହବ କଣ ହେଇଛି କେଜାଣି ସେ ପୁରାପୁରି ବଦଳି ଯାଇଛି। ଟିକେ ଟିକେ କଥାରେ ଖାଲି ରାଗି ଯାଉଛି, ଖାଲି ଚିଡ଼ଚିଡ଼ି ହଉଛି, ଗୋଟେ ଅଜୀବ ସେ ବିହେଭ୍ କରୁଛି। ହେଲେ ଭାଉଜ, ଆମ ସମସ୍ତଙ୍କର ବିଶ୍ୱାସ ତମେ ଏଇ ଭାଇକୁ ଠିକ ବାଟକୁ ନିଶ୍ଚୟ ଫେରି ଆଣିବ। ନିଶ୍ଚୟ ଫେରି ଆଣିବ ତମେ। ସତ କଥା ନ ଜାଣି ବାହା ହେଇଛି ଯେତେବେଳେ ଚେଷ୍ଟା ତ ନିଶ୍ଚୟ କରିବି। ଭାଉଜ, ଯେତେ କଷ୍ଟ ହଉ ପଛେ ତାଙ୍କ ପାଇଁ ମୁଁ ତ୍ୟାଗର 22 ପାହାଚ ଡେଇଁଯିବି। ଆଉ ତାପରେ ଯଦି ସୁଖ ମୋ ଭାଗ୍ୟରେ ଲେଖା ନଥିବ, ଏମିତି ମରି ମରି ମୁଁ ବଞ୍ଚିବି। ଆଉ ବେଶୀ ଆତ୍ମାକୁ ବାଧିଲେ ମୁଁ ନିଜକୁ ନିଜେ ଶେଷ କରିଦେବି। ଭାଉଜ, ଶେଷ କରିଦେବି। ନାଇଁ ଭାଉଜ, ତମେ ସେମିତି କୁହନି। ସଂଘର୍ଷର ଅନ୍ୟ ନାମ ହଉଛି ଜୀବନ। ନିଜକୁ ଶେଷ କରିଦେଲେ ସବୁ କିଛି ଶେଷ ହେଇଯିବ ଭାଉଜ। ହଁ ଭାଉଜ, ହେଲେ ଈଶ୍ୱରଙ୍କ ଉପରେ ଭରସା ରଖି ଲଢ଼େଇ ଗଲେ ତମେ ଦେଖିବ ଦିନେ ନା ଦିନେ ତମେ ସଫଳତା ପାଖରେ ନିଶ୍ଚୟ ପହଞ୍ଚିବ। ସାଇ, ହଁ ଭାଉଜ, ଆଜିଠୁ ମୋ ଭାଇ ତମକୁ ଲାଗିଲେ ଭାଉଜ। ତମକୁ ଯେତେ କଷ୍ଟ ହଉ ପଛେ ତମେ ମୋ ଭାଇକୁ ଭଲ ବାଟକୁ ନିଶ୍ଚୟ ଫେରି ଆଣିବ। ନିଶ୍ଚୟ ଭଲ ବାଟକୁ ଫେରି ଆଣିବା ପାଇଁ ଚେଷ୍ଟା କରିବ। କଷ୍ଟ ତ ଜୀବନରେ ମୁଁ ଅନେକ ସହିଛି। ପିଲାଦିନୁ ମାଆକୁ ହରେଇଛି। ଆଉ ପାଠ ପଢିଲା ବେଳେ
ବଡ଼ ଭଉଣୀକି ହରେଇଛି। ଆଉ ଆଜି ବାହା ହେଇ ଶାଶୁଘରକୁ ଆସିବା ପରେ ସ୍ୱାମୀଠୁ ମାଡ଼ ଖାଉଛି। ସବୁ ପରେ ବି ଆଖିର ଲୁହକୁ ଓଠରେ ପିଇ ମୁଁ ଦେବକୁ ସେବା କରିବି। ତାଙ୍କ ମାଡ଼ ଗାଳିକି ପଳତ କାଣ୍ଡେ ଗଣ୍ଠି କରି ସ୍ତ୍ରୀର କର୍ତ୍ତବ୍ୟ କରିବି। ସେ ଯେତେ ସନ୍ଦେହ କଲେ ବି ମୁଁ ହସି ହସି କହୁଥିବି, ଦେବ ତମେ ଲାଗୁଛ କାହିଁକି ଏତେ ନିଜର? ଲାଗୁଛୁ କାହିଁକି ଏତେ ନିଜର? ଲାଗୁଛୁ କାହିଁକି ଏତେ ନିଜର? ଲାଗୁଛୁ କାହିଁକି ଏତେ ନିଜର? ଲାଗୁଛୁ କାହିଁକି ଏତେ ନିଜର? ଆଇଠାରୁ ଏ ଚାରିକାନ୍ତ ହେଇଯିବ ତୋ ବହି ପୃଥିବୀ। ଆଉ ଏ ପୃଥିବୀ ଭିତରେ ତୁ ମରି ମରି ବଞ୍ଚିବୁ। ଏ ସଞ୍ଜୟ ମଙ୍ଗରାଜ ଧୋକା ହବା। ବାହାରକୁ ସେ ଥଣ୍ଡା ମିଞ୍ଜାସ ହେଲେ ଭିତରେ ତାର ଶୈତାନ ରାଜ। ମୋ ଭଳି ଶୈତାନକୁ ଭଗବାନ କେବେ ବି ସହିବେନି। ଆରେ ତୁ ମୋ ପ୍ରତି ଯୋଉ ଅନ୍ୟାୟ କରୁଛୁ ନା, ତାର ପରିଣାମ ତୁ ନିଶ୍ଚୟ ଭୋଗିବୁ। ତୋ ପ୍ରତି ମୁଁ ଆହୁରି ଅନ୍ୟାୟ କରିବି। ସଞ୍ଜୟ, ଏବେ ଘରୁ ଆଣି ତୋ ହାତ ଗୋଡରେ ଲୁହା ଶିକୁଳି ପକେଇଦେବି। ଆଉ ତା ନହେଲେ ତୁ ପୋଲିସ ଷ୍ଟେସନ ଯାଇ ମୋ ନାଁରେ ଫାୟାର ଦେଇଦେବୁନି। ମୁଁ ଆଜି ଏଫଆଇଆର ଦେବାକୁ ଥାନାକୁ ଯାଇଥିଲି। ଠିକ ଟାଇମରେ ତୁ ଯାଇ ପହଞ୍ଚି ନଥିଲେ ନା, ଏ କାହାଣୀଟାକୁ ମୁଁ ଆଜି ଏଇଠି ଶେଷ କରିଦେଇଥାନ୍ତି। ନାଇଁ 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 ଲୋ ବୋଉ, ଏତେ ଶୀଘ୍ର ମୁଁ ଆରେଷ୍ଟ ହେବିନି। ବରଂ ତତେ ମୁଁ କନ୍ଦେଇ କନ୍ଦେଇ ମାରିବି। ଏ ସଞ୍ଜୟ ମଙ୍ଗରାଜ ଜଣେ ଧୋକା ହବା। ବାହାରକୁ ସେ ଥଣ୍ଡା ମିଜାଜ ହେଲେ ଭିତରେ ଚାଲେ ତାର ଶୈତାନ ରାଜ। ଚାଲିବନି। ଆଜି ମୋ ପୁଅ ଅଭି ଅଛି, ତା ଆଗରେ ମୁଁ ସବୁ ସତ କଥା ଗୁଡାକ କହିଦେବି। କହିଦେଲେ ବି ସେ ବିଶ୍ୱାସ କରିବେନି। କାହିଁ କହିଲୁ? ତୁ ପାଗଳ ହେଇଯାଇଛୁ। ସାଇକେଟ୍ରିକ ଡକ୍ଟର ପ୍ରେସକ୍ରିପସନ ଲେଖି ସାରି ତୋତେ ମାସକୁ ଥରେ କରେଣ୍ଟ ଦିଆଯିବ। ପ୍ରତିଦିନ ନିଶା ଇଞ୍ଜେକ୍ସନ ଦେଇ ତୋତେ ଶୋଇ ଦିଆଯିବ। ହେଲେ ମତେ କଷ୍ଟ ଦେଇ ତୁ କି ସୁଖ ପାଉଛ? ସୁଖ ନୁହଁ, ପ୍ରତିଶୋଧ। 30 ବର୍ଷ ତଳେ ମୋ ବାପା ତୋ ପ୍ରେମରେ ପଡି ମୋ ବୋଉକୁ ଭୁଲିଗଲା। ଦ୍ୱିତୀୟ ବିବାହର କଷ୍ଟ ମୋ ବୋଉ ସହି ପାଇଲାନି, ଆତ୍ମହତ୍ୟା କରିଦେଲା। ମରିଗଲା ମୋ ବୋଉ। ତୋରି ପାଇଁ ସବୁଠାରୁ ଆପଣାର ମଣିଷ ମୋ ବୋଉ ମତେ ଛାଡି ଚାଲିଗଲା। ଆରେ ମୁଁ କଣ ତୋର ବୋଉ ନୁହଁ? ଅଭିନୟ ରୁଚିର ବୋଉକୁ କେବେ ମୁଁ ବୋଉ ବୋଲି ମାନିବିନି। ମୁଁ ବୋଉ ମୃତ୍ୟୁର ପ୍ରତିଶୋଧ ନେବି। 30 ବର୍ଷ କଥାକୁ ଗଠି କରି ତୁ ଆଉ ମତେ ଏତେ ଦୁଃଖ କଷ୍ଟ ଦେ ନା ରେ। ଆରେ ସ୍ନେହ ମମତା ଦବାରେ ମୁଁ କେବେ ବି ପାନ୍ତର ଅନ୍ତର କରିନି। ତୁ କହିଲୁ ବାବା, ତ ମଙ୍ଗଳ କଥା ମୁଁ କେବେ ଚିନ୍ତା କରିଛି? ଚୁପ୍! ତୁ ତା କଣ ମୁଁ ଭଲ ଭାବରେ ଜାଣିଛି। ଏବେ ତ ହାତ ଗୋଡରେ ମୁଁ ଲୁହା ଶିକୁଳି ପକାଇ ଦେବି। ଦେଖିବି କିଏ କଣ କରିବ। ଭଗବାନ, ମୁଁ ଏଇନେ କଣ କରିବି? କାହାକୁ ଦ୍ୱିତୀୟ ବିବାହ କରିବାର ଯନ୍ତ୍ରଣା ଆଜିକୁ 30 ବର୍ଷ ହେଲା ମତେ ଟିକେ ଶାନ୍ତିରେ ଶୋଇବାକୁ ଦଉନି। ତମେ ସିନା ଆକାଶର ତାରା ହେଇଗଲ, ହେଲେ ମୁଁ ନେଇତି ମରୁଛି। ପ୍ରତି ମୁହୂର୍ତ୍ତରେ କଷ୍ଟ ଯନ୍ତ୍ରଣା ସହି ସହି ମୋ ଆଖିରୁ ଲୁହ ନିଗାଡୁଛି। ଆଜି ଆମ ଅଭ୍ୟାସ ରୋଜି ବଡ ହେଇଯାଇଛନ୍ତି ସତ, କିନ୍ତୁ ମୋ ଆଖିରୁ ଲୁହ ପୋଛିବା ପାଇଁ ସେମାନେ ଅସମର୍ଥ। ଘରର ପୋଷା କୁକୁର ପାଗଳ ହେଇଗଲେ ତାକୁ ଗୁଳି କରି ମାରି ଦିଆଯାଏ।
ଘରର ବୋଉ ପାଗଳି ହେଇଗଲେ ତାକୁ ବନ୍ଦୀ କରି ରଖାଯାଏ। ବୋଉ ତୁ ବଞ୍ଚା ଦେଖ, ବୋଉ ଦେଖ, ତୁ ମରିବାର 2 ବର୍ଷ ପରେ ମୋ ବେଇମାନ ବାପାଟାକୁ ମୁଁ ମାରିଦେଲି ଆଉ ଏଇଟାକୁ 30 ବର୍ଷ ଅକଥନୀୟ ଯନ୍ତ୍ରଣା ଦେଇ ଚାଲିଛି। ଦେଖ ବୋଉ ଦେଖ। अरे समझे तू अब मत इतने कष्ट देना। अरे मुंह पूरा तो वो अरे बाबा तू मत पोता वो प्रति इतने अन्याय करना। एकदम चुप। ଏବେ ତ ହାତ ଗୋଡ଼ରେ ମୁଁ ଲୁହା ଶିକୁଳି ପକେଇଦେଲି। ଶିକୁଳିରେ ବନ୍ଧ। ना तुम जना मना ना तुम जीवन ना तुम रंगतर ना तुम संपर्क कभी कहीं की कदे देले देखी कभी कहीं की कदे देले देखी छाती फाटी जाए मोरा लाଗୁଛୁ କାହିଁକି ଏତେ ନିଜର ଲାଗୁଛୁ କାହିଁକି ଏତେ ନିଜର ଲାଗୁଛୁ କାହିଁକି ଏତେ ନିଜର ଲାଗୁଛୁ କାହିଁକି ଏତେ ନିଜର ଭାଗ କରିନେଇଥିବା ଏ ମଣିଷଟାକୁ କେମିତି ମକତନୀୟ ଯନ୍ତ୍ରଣା ଦେଇ ଚାଲିଛି। ତୁ ଜାଣିଛୁ ବୋଉ, ତୁ ମରିବାର 2 ବର୍ଷ ପରେ ମୋ ସେ ବେଇମାନ ବାପା ମୁହଁରେ ତକିଆ ଜାକି ତାକୁ ମୁଁ ମାରିଦେଲି। ବୋଉ ଆଉ ତା ପୁଅ ଝିଅ ଦିଟାକୁ ବଡ଼ ଭାଇ ସମ୍ପର୍କର ମୁଁ ମିଛ ପ୍ରୟୋଜନ ଦେଇ ଚାଲିଛି। ଭାଇ अभी देख बाबा ऐसे केमती मा हाथ गोड़े रे बेड़ी पकाई देइची खाली सेतिकी नहे तमे माने केही नथिला बेले ना से मते खाइबाकू न दे मारो मारो जे ଭାଇ ଏସବୁ କଣ? କଣ କରିବି ରବି? ତୁ କଣ ଜାଣିନି ମତେ ପଚାରୁଛୁ? ତୁ ତ ଜାଣିଥିଲୁ ଆମ ବୋହୁ ଆଗରୁ ପାଗିଳି ବୋଲି ଗପୁଥିଲା, ହଁ କି ନାଇଁ? ଏବେ ଆମ ବୋହୁର ମାନେ ମୋ ବୋହୁ ଆମ ହିଂସ ବାଣ୍ଟି ଯାଇଛି ନାଇଁ। ଆଜି ଛୋଟ ଛୁଆମାନେ ଆମ ଗାଁ ଦାଣ୍ଡରେ ଖେଳୁଥିଲା ବେଳେ ଆମ ବୋହୁ ପୁରା ତାକୁ ପଥର ମାଇଲା। ଆଜି ଗୋଟେ ଭିକାରୀ ଆମ ଘରକୁ ଭିକ ମାଗିବା ପାଇଁ ଆସିଥିଲା। ଭିକ ଦବା ବଦଳରେ ବୋଉ କଣ କହିବେ ରେ ଲୁହା ରଡ ପିଟିକି ତାକୁ ରକ୍ତାକ୍ତ କରିଦେଇଛି। ଡକ୍ଟରଙ୍କ ପରାମର୍ଶ ନେଇ ମୁଁ ଯାହା କରୁଛି। ଡକ୍ଟର କଣ କହୁଛନ୍ତି? ପ୍ରେସକ୍ରିପସନ ଅଛି ବା, ସେ ଭୁଲ ମୁଁ କରିବି। ତୁ ତ ଡକ୍ଟର ପାଖରେ ମୁଁ ଜାଣିନି। ମରିବି My God! वो तो एते क्रिटिकल कंडीशन चल जाइए। ଭେରି କ୍ରିଟିକାଲ କଣ୍ଡିସନ। नहीं रवि ए संजीवी मिछा कहूची जानी जानी से मते कष्ट जंत्रणा देई चलीची तू जानिछु बाबा तमे के घरे नथिला बेले ना से मते पटे पोड़ा रोटी आ डाले टिके खाइबा को दउची हम कुकुर रहउतिबा घरे से मते नै सोइबा को छाड़ी दउची तू कहली बाबा मो पूरा माँ पूरा पिला मन को पागेली हे जाए एले को माँ कोड़ केबे काको मारिबा को पत्थर उठाए एबी जो बड़ भाई जहाँ करूँ से तोर मंगल हम मम्मी डॉक्टर सहित कथा हे तोते भल करने जिते टाँग खर्च हम सब टाँग मु खर्च करी मो पागेली नुहे रे अभी मो पागेली बहुत दूर मत बुझे चेष्टा कर ए तो साबत भाई ना मते जानी जानी पागेली सदै दउची ए तो साबत भाई नहीं बहु मो रामचंद्रपुरी भाई को तू साबत भाई आख्या दिए नहीं डाटी दिन मो बापा मु देखी लो बहु
এই মଣିষটা বাপা ହିଁ ଆମ ପାଇଁ ସବୁ କିଛି କରିଛି ଥାଉ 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 ଆମ ସୁଖରେ ଦୁଃଖରେ ସେ ଆମକୁ ସାଥ ଦେଇଛି ଆଜି ସିନା ତୁ କିଛି ଜାଣିପାରୁନୁ କାଲି ତ ତୋ ରୋଗ ଭଲ ହେଇଯିବ ତୁ ପୁଣି କହିବୁ ଏମିତି ଭାଇ ଜଗତେ ନାହିଁ ମୋର କଣ ହେଇଛି ବୋଉ ଗୋଡ ପଡି କାହିଁକି ପଡିଛି ହାଇଷ୍ଟୋରୀ ପାଇଁ ଦୁଷ୍ଣା କିଛି ଜାଣିଗଲୁ ହେଲେ ମୋର ବୟସ ବୟସ ସହିତ ମାନସିକ ରୋଗଟା ମଧ୍ୟ ପଡ଼ି ଚାଲିଲା ମୁଁ କିନ୍ତୁ ମୋର ଟ୍ରିଟମେଣ୍ଟ କରିବି ଯେମିତି ମୋ ବୋଉକୁ ମୁଁ ନିଶ୍ଚୟ ଭଲ କରିବି ଭଲ କରିଦେ ବୋଉକୁ ଭଲ କରିଦେ ମୁଁ ତ ପ୍ରତ୍ୟେକ ଦିନ ବୋଉକୁ ପାଇଁ ଠାକୁରଙ୍କୁ ଡାକୁଛି ଦୀପ ଲଗାଉଛି ଠାକୁରେ ଏ ଜଗନ୍ନାଥ ଜଗନ୍ନାଥ ବିଶ୍ୱ ଠାକୁର ପ୍ରଭୁ ଏତେ ଲୋକଙ୍କର ଡାକ ଶୁଣୁଛ ମୋ ଡାକ ଟିକେ ଶୁଣ ପ୍ରଭୁ ମୋ ବୋଉକୁ ଭଲ କର ଆରେ ଅଭି ଜାଣିଛୁ ମୁଁ ମାନସିକ କରିଛି ଯଦି ଆମ ବୋଉ ଭଲ ହେଇଯାଏ ଛୋଟିଆ ଜଗନ୍ନାଥ ମନ୍ଦିରରେ କରିବା ଆମେ 200-250 ବ୍ରାହ୍ମଣଙ୍କୁ ଖାଇବାକୁ ଦବା ହଁ ମନା କରିବୁନି ନା ତୁ ସେଭଳିଆ ପିଲା ହେଲେ ନୁହଁ ବୋଉ ମାନସିକ ମାନସିକ ହରେଇ ବସିଲା କେମିତି କାହିଁ ହେଉଛି ଏ ସଞ୍ଜୀବ ମିଛ କହୁଛି ଜାଣି ଜାଣି ସେ ମୋତେ ପାଗଳି ସଞ୍ଜେଇ ଦେଇଛି ତା ମା ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ସେ ମୋତେ କଷ୍ଟ ଯନ୍ତ୍ରଣା ଦେଇ ଚାଲିଛି ଏ ଅଭି ତମେ ଭାଇ ଭଉଣୀ ଦିଟା ତ ସେଟା କଥାକୁ ମୋଟେ ବିଶ୍ୱାସ କରିବନି ମୋଟେ ବିଶ୍ୱାସ ଅଭି ଆରେ ହେ ମନେ ପଇଲା ବୋଉର ପୁରା ମେଡିସିନ ଖାଇବା ଟାଇମ ହେଇଗଲାଣି ବୋଉ ଯଦି ଟାଇମରେ ମେଡିସିନ ନ ଖାଇବ ଆମ ବୋଉ କେମିତି ଭଲ ହବ କହିଲୁ ବୋଉ ବୋଲୋ ଚାଲ ଭଲ ମନ୍ଦ ଟିକେ ଖାଇ ଟାଇମରେ ମେଡିସିନ ଖାଇବି ଚାଲ ମେଡିସିନ ଖାଇବି ଭାଇ ଏଇଟା କିଛି ଘଟଣା ଘଟି ଯାଇଛି ଅନ୍ତତଃ ତମେ ମତେ କିଛି ବି କହିନ ଆରେ କହିବା ପାଇଁ ବଡ଼ ଭାଇ ମୋତେ ମନା କରିଥିଲେ ଆରେ ତୋ ପାଠ ପଢ଼ା ଡିଷ୍ଟର୍ବ ହବ କେବଳ ସେଇଥିପାଇଁ ସବୁ ପରେ ବୋଉ ହଉଛି ପ୍ରଥମ ମଣିଷ ଯେତେ ଟଙ୍କା ଖର୍ଚ୍ଚ ହଉ ଯେତେ ସମୟ ଲାଗୁ ଆମ ବୋଉ ଭଲ ହବା ଦରକାର ସେ କଥା ମୁଁ ବୁଝିବି ଡକ୍ଟର ସହିତ ମୁଁ କଥା ହେବି ବୋଉକୁ ଭଲ କରିବା ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ମୁଁ ଖର୍ଚ୍ଚ କରିବି ତୁ ବହୁତ ଦୂର ଆସିଲୁ ଟେନସନ ନେନି ବ୍ୟସ୍ତ ହନି ତୁ ରେଷ୍ଟ ନେ ଓକେ ଏଇ ଗୋଟାଏ ବର୍ଷ ଭିତରେ ଏତେ କିଛି ଘଟଣା ଘଟିଗଲା ଅନ୍ତତଃ ଆମ ଦିଲ୍ଲୀରେ ରହି କିଛି ଜାଣିପାରିଲିନି ଏୟାରପୋର୍ଟ ବାହାରେ ଫୁଲ ତୋଡ଼ା ଧରି ତମ ପାଇଁ ଅପେକ୍ଷା କରିଥିଲି La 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 hey la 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 ହେଲେ ତମେ କେତେବେଳେ ଚାଲି ଆସିଥିଲ ମୁଁ ଜାଣିପାରିଲିନି ସରି ବାବା ତମ ଫୋନ ନ ଅଟୁଛି ବୋଲି କହିବାରୁ ମୁଁ ବାଧ୍ୟ ହେଇକି ଏଠି ଚାଲି ଆସିଲି ତମ ବିନା ଆଜିକୁ ଗୋଟାଏ ବର୍ଷ ହବ ମୁଁ କଭରେଜ ଏରିଆ ବାହାରେ ଅଛି ଖାଇଲେ ବି ଖାଇପାରୁନି ଶୋଇଲେ ବି ଆଖିକୁ ନିଦ ଆସୁନି ରାତି ସାରା ବହି ସହିତ ଦୋସ୍ତି କରୁ ସକାଳେ ଯେତେବେଳେ ନିଦ ଆସେ ତମ ସ୍ୱପ୍ନରେ ମୋ ନିଦ ଭାଙ୍ଗିଯାଏ ହ୍ୱାଟ୍ସଆପ୍ ଡିପିରେ ତମ ଫଟୋକୁ ବାରମ୍ବାର କିସ୍ କରି ମୋ ମନକୁ ବୁଝେଇଥିଲି
ଆଉ ନିଦ ନ ଆସିଲେ ତମ ଭଟା ସହିତ ଗପି ଗପି ମୁଁ ରାତି ବିତେଇ ଦିଏ। ତମେ খুব ଭାବିବ ସବୁ ସୁଖ ଦୁଃଖକୁ ଆମ ଭିତରେ ବାଣ୍ଟି ନବା। ତାହେଲେ ଠିକ ଅଛି, ତାହେଲେ ଏ ପାଖରେ ଦେଓମାଳି ଅଛି, ଆମେ ଯାଇ ଟିକେ ବୁଲି ଆସିବା। এই
ଲାଗୁଛୁ କାହିଁକି ଏତେ ଜର ଲାଗୁଛୁ କାହିଁକି ଏତେ ଜର ଲାଗୁଛୁ କାହିଁକି ଏତେ ଜର ଲାଗୁଛୁ କାହିଁକି ଏତେ ଜର লাগুଛୁ কাহিঁকি এতেরি জর লাগুଛୁ কাহিঁকি এতেরি ନାଇଁ ମାଉସୀ ଆପଣ ବ୍ୟସ୍ତ ହୁଅନ୍ତୁନି ମୁଁ ସାଙ୍ଗେ ସାଙ୍ଗେ ପାଣି ନେଇକି ଆସିଛି ଆପଣ ଏଇଠି ବସିଥିବେ କୁଆଡ଼େ ବି ଯିବେନି ମୁଁ ସାଙ୍ଗେ ସାଙ୍ଗେ ପାଣି ନେଇକି ଆସୁଛି ଏଇଠି ବସିଥିବେ ପାଣି ଟିକେ ଦେବ ବାନ୍ତି ଶୁଖି ଯାଉଛି ପାଣି ଟିକେ ଦିଅନ୍ତୁ सब्जी महाराज में ठोका हुआ बाहर से थोड़ा मिजाज अरे भीतर चाले तो शैतान और राम ଆପଣ ଗୋଟେ ମଣିଷ ନା ଅମଣିଷ ଇସା ମାଆକୁ ବନ୍ଦୀ କରି ରଖିବା ପାଇଁ ଆପଣଙ୍କୁ ଟିକେ ଖରାପ ଲାଗୁନି अबे जा कौचिस এইটা তো বপার আদালত নয় এটি মকদ্দমার বিচার হবা এইটা সন্দীপ মঙ্গরাজর ঘর প্রতিবাদ করে গুলি বর্ষিবা সঞ্জয় মঙ্গরাজ চলে ঢোকাবা আর কুছে ঠন্ডা মিজাজ এর ভিতরে চার শৈতান রাম চুপচাপ মো ঘর আহ যা আর নহলে রিভলভার লুট করে পারিবা আরম্ভ করিব রিভলভার করছিব ঠিক আছে ଏବେ ମୁଁ ଚାଲି ଯାଉଛି କିନ୍ତୁ ଗୋଟାଏ କଥା ମନେ ରଖ ସଞ୍ଜୟ ବାବୁ ତମେ ଯୋଉ ଅନ୍ୟାୟ କରୁଛ ତାକୁ ଭଗବାନ କେବେ ବି ବରଦାସ୍ତ କରିବେ ନାହିଁ ଭଗବାନ ତମକୁ କେବେ ବି କ୍ଷମା ଦେବେନି ଆଉ ଯଦି ବି ଭଗବାନ ତମକୁ କ୍ଷମା ଦିଅନ୍ତି ତାହେଲେ ସାଇ ତମକୁ କେବେ ବି କ୍ଷମା ଦେବନି କେବେ ବି ନୁହଁ କେତେ ଦିନ ଏମିତି ସମସ୍ତଙ୍କ ଡରେ ତ ନିଜ ଇଚ୍ଛା
শৈতান রাক্ষস ଆଉ କିଛି କହିପାରିଲୁ କଣ କହିବି ତତେ ଏ ମନର ତଣ୍ଟି ଶୁଖି ଯାଉଛି ପାଣି ଟୋପାଇ ତୁ ମତେ ବିନା ପାଣିରେ ତୁ ସେମିତି କଲବଲ ହେଇ ମରିବୁ ନିଶ୍ୱାସ ବନ୍ଦ ହେଇଗଲେ ତୁ ତା ଶୀଘ୍ର ମରିଯିବୁ ତତେ କିନ୍ତୁ ନିଶ୍ୱାସ ମାରିବାର ସୁଯୋଗ ଦେବିନି ଏ ବୋଉ ଉପରଟା ଯାଇ ବୋଉ ମୁଁ କେମିତି ଏଇଟାକୁ ଯନ୍ତ୍ରଣା ପରେ ଯନ୍ତ୍ରଣା ଦେଇ ଚାଲିଛି ତୁ ଯେତେ କାନ୍ଦିବୁ ମୋ ବୋଉ ଉପରେ ସେତେ ହସିବ କାନ୍ଦ ତୁ लाकुछ कहीं की इतनी जरा लाकुछ कहीं की इतनी जरा लाकुछ कहीं की इतनी जरा ना कुछ कहीं इतनी जरा ଜଗନ୍ନାଥ କେତେ ଦିନ ତୁ ଆଉ ମତେ କଷ୍ଟ ଯନ୍ତ୍ରଣା ଦେଇ ଚାଲିବୁ ମତେ ନେଇଯା ଠାକୁର ମତେ माटी को छुई दे जा बसराणी जा परसी जा बसराणी जा परसी जा बरसारानी बरसारानी जा बरसी जा बरसारानी 500 ଟଙ୍କା ଦେଲେ ଏ ଗାଁକୁ ଭାଇ ବୋଲି ଅନେକ ଝିଅର ସାନ୍ନିଧ୍ୟ ପାଇବ ଇଚ୍ଛା ବିରୁଦ୍ଧରେ ରେ କଲେ ଏମିତି ଗାଁକୁ ଭାଇ ହାତରେ ମରିବ ଆଜକୁ 20 ବର୍ଷ ତଳେ ଏମିତି ଗୋଟେ ଘଟଣା ମତେ ଟିକିଲିରୁ ଗାଁକୁ ଭାଇ ସଜେଇ ଦେଇଥିଲା ବାଘ ମୁଖା ପିନ୍ଧିଥିବା ଚାଲ କୋଟ ମତେ ରେପ୍ କରି ଡ୍ୟାମର ପାଣିକୁ ଠେଲି ଦେଇଥିଲା ସେ ଛୋଟ ଝିଅର ଇଜ୍ଜତ ଆଉ ଫେରିବନି ସତ ହେଲେ ତୁ ଏଠି ନୁହ ସେଇ ଶଙ୍କର ରହି ଅନୁତାପ କରିବୁ ଅନୁତାପ ସହିତ ସହିତ
অতিথি আর করিব কব নেই যা এইটাকো নেই রেল লাইনে শুয়াই দে সেদিন ମୋ ବାପା ମୋ ଭଉଣୀଙ୍କ ସାମ୍ନାରେ ମୋ ଇଜ୍ଜତ ନେଇଥିବା ସେ ଲୋକଟାକୁ ମୁଁ ସିନା କିଛି କ୍ଷତି କରିପାରିଲିନି ଏମିତି ଘଟଣା ମୋ ଆଖି ଆଗରେ ଦେଖେଇଦେଲେ ମୁଁ ପାଗଳି ହେଇଯାଏ ତୋ ପାଟି ଭିତରେ ହାତ ପୁରେଇ ତା ଛାତିର କଲିଜାଟାକୁ ଘୋଷାରି ଆଣିବାକୁ ଇଚ୍ଛା ହୁଏ ନେଇଯା ସୈତାନ ନେଇଯା ଏଇଟାକୁ ଗାଙ୍ଗୁ ଭାଇ ଇରେ ତୁ ଆଜି ମୋ ବର୍ଷା ରାତି ହେଲେ ମୋ ରୂପାକୁ ମାଡ଼ ମାରି ଗାଲି ଗୁଲଜ କରି ଏଠିକି ଚାଲି ଆସିଛି ଆରେ ଆଜି ଭଳି ରାତିରେ ନିଜ ସ୍ତ୍ରୀକୁ କଣ କି ଏମିତି ବ୍ୟବହାର କରେ କେବଳ ମତେ ମତେ କଲେ ଗାଙ୍ଗୁ ଭାଇ ଅଭିନୟ କରିକରି ମୁଁ ଥକି ପଡ଼ିଲିଣି ହେଲେ ତୋ ସାହାଯ୍ୟ ମୋ ନିହାତି ଦରକାର କଣ ହେଇଛି ସତ କଥା ନ ଶୁଣିଥିଲେ ବି ତୋତେ ଆଜି ସତ କଥାଟା କିନ୍ତୁ ଶୁଣିବାକୁ ହବ କଣ ସେ ସତ କଥା ମତେ ବ୍ଲଡ୍ କ୍ୟାନ୍ସର ଲାଷ୍ଟ ଷ୍ଟେଜ୍ ସେଇଥିପାଇଁ ମୁଁ ସବୁଦିନ ମଦ ପିଏ ବାରମ୍ବାର ତ କୋଠିକି ଆସି ବଦନାମ ହୁଏ କାହିଁକିନା ମୁଁ ଚାହେଁ ମରିବା ପୂର୍ବରୁ ମୋ ନିଜର ଲୋକମାନେ ସମସ୍ତେ ମତେ ଘୃଣା କରନ୍ତୁ ଆରେ ଏ କଥା ତ ଆଗରୁ କାହାକୁ କହିଲନି କାହିଁକି କାହାଗରେ କହିବି ମୋ ବାପା ହଉଛନ୍ତି ହାର୍ଟ ପେସେଣ୍ଟ ସେ ଯେତେବେଳେ ଏକଥା ଜାଣିବେ ତାଙ୍କ ବଡ଼ ପୁଅ ମରିବାର ଦିନ ଗଣୁଛି ତାହେଲେ ସେ କ'ଣ କେବେ ବଞ୍ଚି ପାରିବେ ମୋ ସାନ ଭାଇ ସାଇ ସେ ଯେତେବେଳେ ଜାଣିବ ମୋତେ ବ୍ଲଡ୍ କ୍ୟାନ୍ସର ଲାଷ୍ଟ ଷ୍ଟେଜ୍ ସେ କ'ଣ ଖୁସିରେ ହସି ପାରିବ ଆଉ ମୋ ରୂପା ମୁଁ ଚାହୁଁନି ମୋ ରୂପା ମୋ ସହିତ ଅଳ୍ପ ଦିନ ସଂସାର କରି ଧଳା ଶାଢ଼ୀ ସହିତ ଦୋସ୍ତି କରି ନଉ କେବଳ ସେଇଥିପାଇଁ ମୁଁ ଭାବିଛି ମୁଁ ମରିବା ଆଗରୁ ମୋ ରୂପାର ବାହାଘର ମୁଁ ଅନ୍ୟତ୍ର କରିଦେବି ଆରେ ତୋ କଥା ଶୁଣି ମୋ ନିଜକୁ ମୁଁ ବିଶ୍ୱାସ କରିପାରୁନି ତୋ ଉପରେ ମୋର ଆଗରୁ ସନ୍ଦେହ ଥିଲା ତୁ ଏଠିକି ଆସିବା ପଛରେ କିଛି ନା କିଛି ଗୋଟେ କାରଣ ଅଛି କାରଣ ତୁ ଯେତେ ଥର ଏଇ କୋଠିକି ଆସିଛୁ ମୋ ସହ ସମ୍ପର୍କ ନ ରଖି ମୋ ନିଶାରେ ତୁ ଶୋଇ ପଡ଼ିଛୁ ହେଲେ ତୋ ମୁହଁରୁ ଆଜି ସବୁ କଥା ଶୁଣିଲା ପରେ ସବୁ କିଛି ଭୁଲି ଯାଇ ତୋରି ସାଥିରେ ମରିଯିବାକୁ ମୋ ମନ କହୁଛି ମରଣ ସହିତ ମୁଁ ଏକା ଏକା ଚୁକ୍ତି କରିସାରିଛି ଆଉ କାହାର ଜୀବନକୁ ନେଇ ମୁଁ କେବେ ବି ଖେଳ ଖେଳି ପାରିବି ମୋହର ଜୀବନ ସହିତ ଖେଳ ଖେଳିବା ପାଇଁ ତୋତେ ଅଧିକାର ଦେଇଛି କିଏ ଏକା ଆସିନି ବହୁ ମଧ୍ୟ ସାଥିରେ ଆସିଛି ଆରେ ଲୁଚିବାକୁ ଯାଇ କଥାଟା ଯେତେବେଳେ ଲୁଚିଲାନି ସତ କଥାଟା ସିଏ ବି ଜାଣିବା ଦରକାର କିନ୍ତୁ ମୁଁ କଣ ତମେ କହିବ କାନରେ ଶୁଣିଥିଲି ଆଜି ଆଖିରେ ଦେଖିଲି ଆଉ ବାହାଘର ଦିନ ଦେଖୁଛି ମଦ ନିଶାରେ ତମେ ଗାଙ୍ଗୁ ଭାଇ ନାଁରେ ବାଉଳିବ ଭାବିଥିଲି ସେ ଗାଙ୍ଗୁ ଭାଇ ଝିଅ ହଉ ନା ନାହିଁ କାହିଁକି ଦେବଠାରୁ ଏ ରୂପା ତମ ଛାତି ଭିତରେ ରହିବ ହେଲେ ମୁଁ ଜାଣିନଥିଲି ତମେ ତ ମିଛି ମିଛିକା ବାହା ହେଇଛ ବୋଲି ତା ନହେଇଥିଲି ଆଜି ବୋଲି ରାତିରେ ମତେ ଛାଡ଼ି ଦେଇ ତମେ ଏଠିକି ଆସିନଥାନ୍ତ ଆରେ ଚୁପ୍ ରହିଲୁ କାହିଁକି ମୁଁ ବହୁ ପ୍ରଶ୍ନର ଉତ୍ତର ଦେ ବଙ୍ଗଳ ଛାଡ଼ିକି କୋଠିକି ଆସି କି ଶାନ୍ତି ପାଉଛୁ ସେ କଥା ମୁଁ ଠିକ ଭାବରେ କହିବି ହେଲେ ମୋ ଅନୁଶାସନକୁ ବାରମ୍ବାର ଭାଙ୍ଗି ତୁ ତ ଭୁଲ କରିଛୁ ସେଥିପାଇଁ ମୁଁ ତୋତେ ପନିଶମେଣ୍ଟ ଦେବି ତୋତେ ଚାବୁକରେ ପିଟି ପିଟି ମୁଁ ଘରୁ ପୁରେଇ ଦେବି ଆଉ ମୋ ଘରର ଗେଟ୍ ଦେବା ପାଇଁ ତୋତେ ଟିକେ ସୁଯୋଗ ମଧ୍ୟ ଦେବି ଛୋଟ ଛୁଆ ଭାଇ ନାହିଁ ଯେ ଆପଣ ମତେ ମାଡ଼ ମାରି ଶାସନ କରିବେ ଘର ଭିତରେ ଲକ୍ କରି ରଖିବେ ମୁଁ ଯଦି ଆପଣଙ୍କ ଅନୁଶାସନକୁ ଭାଙ୍ଗି ଦେଇଛି ତାହେଲେ ଆପଣ ମତେ ତେଜପତ୍ର କରିପାରନ୍ତି ତାହା ତ ମୁଁ ନିଶ୍ଚୟ କରିବି ହେଲେ ତା ପୂର୍ବରୁ ତୋତେ ପିଟି ପିଟି ଘରକୁ ନେଇଯିବି Ah
ସିଏ ମୋ ପୁଅ ଏ ରୂପାର ସ୍ୱାମୀ ତାପରେ ତୋର କିଛି ବି ଅଧିକାର ନାହିଁ। ଅଧିକାର ଅଛି। କୋଉ ଶୀଘ୍ର ଆମେ ଦୁହେଁ ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛୁ। ସ୍ୱାମୀ ସ୍ତ୍ରୀର ପରିଚୟ ନେଇ ଆମେ ବଞ୍ଚିବାକୁ ସ୍ୱପ୍ନ ଦେଖିଛୁ। ଆଉ ସେ ସମ୍ପର୍କକୁ ମୁଁ କେବେ ସତ ହବାକୁ ଦେବିନି। ଦରକାର ପଡ଼ିଲେ ଏଇଟାକୁ ଏଇଠି ଗୁଳି କରିଦେବି। ପୁଅକୁ ମାରିଦେଲେ ଆପଣଙ୍କ ବୋହୂକୁ ନ୍ୟାୟ ପାଇଯିବ। ନ୍ୟାୟ ଗାଙ୍କୁ ବାହାରୁ ଜାଗା ରୂପାରେ ହେଇଯିବ। ଦେବ ମୋ ମନର ମଣିଷ, ମୋ ଚଲା ବାଟର ସାଥୀ। ତେଣୁ ଆପଣଙ୍କ ବୋହୂ ତାକୁ ଯେତେ ଶୀଘ୍ର ଭୁଲିଯିବ ସେତେ ଶୀଘ୍ର ବହୁତ ଭଲ। ଆରେ ବାବା, ଗୋଟେ ନାରୀର ସଂସାର ଛଡ଼େଇ ନେବା ପାଇଁ ତୋ ବିବେକ ତତେ ଟିକେ ବାଧା ଦଉନି। 500 ଟଙ୍କାରେ ଦେହ ବିକ୍ରି କରୁଥିଲୁ। 500 କୋଟିର ମାଲିକାଣୀ ହବା ପାଇଁ ରୂପା ସିନ୍ଦୁର ତୁ ଭାଗ ବସେଇ ଦେଇଛୁ। ମତେ ଘରେ ଟିକେ ଜୀବନ ଥିବା ପର୍ଯ୍ୟନ୍ତ ତୋ ସେ ସ୍ୱପ୍ନକୁ ମୁଁ କେବେ ବି ସଫଳ ହବାକୁ ଦେବି। ଏ ଗଙ୍ଗୁବାଇ, ମୁଁ ତତେ କାନି ପତେଇ ଭିକ ମାଗୁছিল। ଦୟାକରି ମୋ ସିନ୍ଦୁରକୁ ମୋଠୁ ଛଡ଼େଇ ନେଲି। ମୋ ଦେହକୁ ବାହାରେ ତୁ କେତେ ଟଙ୍କାର ମାଲିକାଣୀ ହବ ସେ କଥା ମୁଁ ଜାଣିନି, ହେଲେ ସେ ମୋ ଜୀବନର ସବୁଠୁ ଦାମିକା ମଣିଷ, ମୋ ନାରୀ ଜୀବନର ଅମୂଲ୍ୟ ରତ୍ନ। ଥରେ ଚିନ୍ତା କଲୁ, ସେ ତୋର ହେଇଗଲେ ମୁଁ କେମିତି ବଞ୍ଚିବି? ତମେ କେମିତି ବଞ୍ଚିବ ସେ କଥା ତମେ ଜାଣିଛ। ମ୍ୟାରେଜ ପରେ ଯଦି ମୁଁ ଗାଙ୍ଗୁବାଇକୁ ଭୁଲି ପାରୁନି ତାହେଲେ ଅନ୍ୟ ପୁରୁଷକୁ ତମେ ଭଲ ପାଇଲେ କ୍ଷତି କଣ? ବିବାହଟା ଖେଳ ଖେଳ ନୁହେଁ ଦେବ। 7 ଜନ୍ମ ପାଇଁ ମୁଁ ତମର ହେଇସାରିଛି। ହେଲେ ଗାଙ୍ଗୁବାଇକି ମୁଁ ଖୁବ୍ ଭଲ ପାଉଛି। ମୁଁ ବି ତମକୁ ଜୀବନଠୁ ଅଧିକ ଭଲ ପାଉଛି। ତମେ ମୋ ଭାଗ୍ୟରେ ଥିଲେ ଏ କଥାଟା ସତ। ହେଲେ ଗାଙ୍ଗୁବାଇ ମୋ ହୃଦୟରେ ଅଛି। ଯାହା ନାଁଟା ଅପବିତ୍ର, ଯାହାକୁ ଛୁଇଁଲେ ପାପ, ସେଭଳି ଲୋକ ସହିତ ସମ୍ପର୍କ ରଖିବାକୁ ତ ବିବେକ ତତେ ଟିକେ ବାଧା ଦଉନି। ସେ ସମ୍ପର୍କ ମୁଁ ଆଉ ଗୋଟେ ନୂଆ ରୂପ ଦେବି। ଗାଙ୍ଗୁବାଇକି ବ୍ରହ୍ମା ଫ୍ୟାମିଲିକୁ ମୁଁ ବୋହୂ କରିନେବି। ନର୍ଦ୍ଦମା ପାଣିରେ ଯେତେ ଗଙ୍ଗା ଜଳ ଛିଞ୍ଚିଲେ ବି ନର୍ଦ୍ଦମା ପାଣିଟା କେବେ ବି ଗଙ୍ଗା ଜଳ ପାଲଟି ଯାଏନି। କିନ୍ତୁ ସେଇ ନର୍ଦ୍ଦମାର ପାଣିକି ଗଙ୍ଗାରେ ମିଶେଇ ଦେଲା ପରେ ସିଏ ଗଙ୍ଗା ଜଳ ପାଲଟି ଯାଏ। ପାଠୁ ଭିତରେ ଥାଇ ମୁଁ ସବୁ କଥା ଶୁଣି ସାରିଛି। ଆଉ ଏ ଲୋକଟାର ଅହଙ୍କାରକୁ ବି ନିଜ ଆଖିରେ ଦେଖୁଛି। ଗାଙ୍ଗୁବାଇକି ଦେବ ଭଲ ପାଏ ମାନେ ସିଏ ତା ଘରର ବୋହୂ ହବ। ଦରକାର ପଡ଼ିଲେ ଦେବର ଦ୍ୱିତୀୟ ସ୍ତ୍ରୀର ପରିଚୟରେ ମୋ ଝିଅ ତା ସହିତ ସଂସାର କରିବ। ମୁଁ ଯଦି ଆପଣଙ୍କର ଝିଅ ହେଇଥାନ୍ତି ତାହେଲେ ଆପଣଙ୍କର ଏ କଥା କହିପାରିଥାନ୍ତେ। ମୁଁ ଯଦି ଗାଙ୍ଗୁବାଇର ସାନ ଭଉଣୀ ହେଇଥାନ୍ତି ତାହେଲେ ସେ ମୋ ସିନ୍ଦୁରକୁ 2 ଭାଗ କରିଦେଇଥାନ୍ତେ। ଏହାଠୁ ନିଶ୍ୱାସକୁ ଅଲଗା କରି ଯଦି ଆପଣ